ପୂର୍ବେ ଏକ ଛୋଟ ଗ୍ରାମରେ ବାସ କରୁଥିଲେ ଦୁଇ ଜଣ କୃଷକ, ରାମ ଏବଂ ଶ୍ୟାମ। ରାମ ଏବଂ ଶ୍ୟାମ ଦୁଇ ଜଣ ବହୁତ ଧନୀ କୃଷକ ଥିଲେ। ସେମାନଙ୍କ ପାଖରେ ବହୁତ ଗୁଡ଼ିଏ ଜମି ଏବଂ ବହୁତ ଗୁଡ଼ିଏ ଗାଈ ଥିଲା, କିନ୍ତୁ ସେମାନେ ତଥାପି ଖୁସି ନଥିଲେ। ସେମାନେ ବହୁତ ଚାହୁଁଥିଲେ। ମୁଁ ଚାହୁଁଛି ମୁଁ ଆହୁରି ଧନୀ ହୁଏ। ମୁଁ ବି ସେଇଆ ଚାହୁଁଛି। ସେମାନଙ୍କ ପଡ଼ିଶା ଘରେ ଆଉ ଜଣେ କୃଷକ ରହୁଥିଲା, ଯାହାର ନାମ ଥିଲା ବିଶ୍ୱ। ବିଶ୍ୱ କିନ୍ତୁ ବହୁତ ଗରିବ କୃଷକ ଥିଲା। ତା ପାଖରେ କେବଳ ଗୋଟେ ଗାଈ ଏବଂ ଗୋଟେ ଛୋଟ ଜମି ଥିଲା, କିନ୍ତୁ ତା ପାଖରେ ଯାହା ଥିଲା ସେ ବହୁତ ଖୁସି ଥିଲା। ପ୍ରତିଦିନ ଶୋଇବା ପୂର୍ବରୁ ସେ ଭଗବାନଙ୍କୁ ଧନ୍ୟବାଦ ଜଣାଉଥିଲା। କହୁଥିଲା, ହେ ପ୍ରଭୁ, ତୁମର ବହୁତ ଧନ୍ୟବାଦ ମୋତେ ଖାଇବାକୁ ଏବଂ ପିଇବାକୁ ଦେଇଥିବାରୁ। ଦିନେ ରାମ ଏବଂ ଶ୍ୟାମ ବିଶ୍ୱର ଘରକୁ ଆସିଲେ ତାର ଗାଈକୁ କିଣିବା ପାଇଁ। ଆମେ ଆସିଛୁ ତ ଗାଈକୁ କିଣିବା ପାଇଁ। ଏଇଠି ରହିଲା 20 ଟଙ୍କା। କିନ୍ତୁ ବିଶ୍ୱ ଚାହୁଁନଥିଲା ତାର ଗୋଟେ ଗାଈକୁ ବିକିବା ପାଇଁ। ସେଥିପାଇଁ ସେ ପରିଷ୍କାର ଭାବରେ କହିଲା, ମୁଁ ମୋର ଗାଈକୁ ବିକିବା ପାଇଁ ଚାହୁଁନି। ତମେମାନେ ଦୟାକରି ମୋ ଘରୁ ବାହାରି ଯାଅ। ଏହା ଶୁଣି ରାମ ଏବଂ ଶ୍ୟାମ ବହୁତ ରାଗିଗଲେ। ସେମାନେ ନିଶ୍ଚିତ କଲେ ପ୍ରତିଶୋଧ ନେବା ପାଇଁ। ଶ୍ୟାମ, ବିଶ୍ୱ ଆମକୁ ବହୁତ ଅପମାନ କରିଛି। ଆମକୁ ତାର ପ୍ରତିଶୋଧ ନେବାକୁ ପଡ଼ିବ। ତୁ ଠିକ୍ କହିଛୁ, ତାକୁ ପାନେ ଦେବାକୁ ପଡ଼ିବ। ସେମାନେ ପ୍ରତିଶୋଧ ନେବା ପାଇଁ ଯୋଜନା କଲେ। ଶ୍ୟାମ, ବିଶ୍ୱ ତାର ଗାଈ ପାଇଁ ବହୁତ ଗର୍ବ କରୁଛି। ଆମେ ତାକୁ ବାଧ୍ୟ କରିବା ତା ଗାଈକୁ ବିକିବା ପାଇଁ। ଏଇଟା ଗୋଟେ ଠିକ୍ ପ୍ରତିଶୋଧ ହେବ। କିନ୍ତୁ କେମିତି? ଆମେ ତାର ଧାନ ଗଛକୁ ନଷ୍ଟ କରିଦେବା। ତା ପାଖରେ କିଛି ବି ନଥିବ ଗାଈକୁ ଖାଇବାକୁ ଦେବା ପାଇଁ, ଯାହାଫଳରେ ସେ ନିଶ୍ଚିତ ଭାବରେ ତାକୁ ବିକିବ। ଏହା ଯୋଜନା କରି ରାମ ଏବଂ ଶ୍ୟାମ ରାତି ଅଧରେ ବିଶ୍ୱର ଧାନ ଗଛକୁ ନଷ୍ଟ କରିଦେଲେ। ପରଦିନ ସକାଳେ ଯେତେବେଳେ ବିଶ୍ୱ ତାର ନଷ୍ଟ ଧାନ ଗଛକୁ ଦେଖିଲା, ସେ ବହୁତ ଦୁଃଖିତ ହେଲା। ସେ କହିଲା, ହେ ପ୍ରଭୁ, ମୁଁ କ'ଣ କରିବି? ବିଶ୍ୱ ପୁରା ଭାଙ୍ଗି ପଡ଼ିଥିଲା। ଗୋଟେ ସପ୍ତାହ ଗଲା ପରେ ମଧ୍ୟ ସେ ଭାବି ପାରୁନଥିଲା ସେ କିପରି ତା ଗାଈକୁ ଖାଇବାକୁ ଦେବ। ସେଥିପାଇଁ ସେ ଭାବିଲା, ମୁଁ ତ ତାକୁ ଖାଇବାକୁ ଦଉନି, ସେ ଯାହା ବି ହେଲେ ଭୋକରେ ମରିଯିବ। ୟାଠୁ ଭଲ ହେବ ମୁଁ ତାକୁ ବିକିଦେବି। ପରଦିନ ସକାଳେ ସାଙ୍ଗରେ କିଛି ଟଙ୍କା ଏବଂ କିଛି ଖାଇବା ଜିନିଷ ନେଇ ଗାଈ ସହିତ ବଜାରକୁ ବାହାରି ଗଲା। ବାଟରେ ଗଲାବେଳେ ସେ ଭାବିଲା, ଯଦି ମୁଁ ବାଟରେ ଗଲାବେଳେ ଚୋରମାନେ ଆସିବେ, ତାହେଲେ ମୁଁ ମୋର ସବୁ କିଛି ହରେଇ ବସିବି। ଏହା ଭାବି ତା ପାଖରେ ଯେଉଁ ଟଙ୍କା ଗୁଡ଼ିକ ଥିଲା, ସେ ଗାଈର ବେକରେ ଥିବା ଗୋଟେ ଜ୍ୟାକେଟରେ ଲୁଚେଇ ଦେଲା। ବହୁତ ସମୟ ଚାଲିବା ପରେ ସେ ବହୁତ ଥକା ଅନୁଭବ କଲା। ସେଥିପାଇଁ ସେ ସ୍ଥିର କଲା କୌଣସି ହୋଟେଲରେ ରହିବ। ସେ ଗାଈକୁ ବାହାରେ ବାନ୍ଧି ଦେଇ ହୋଟେଲ ମଧ୍ୟକୁ ଚାଲିଗଲା। ସେ ଯିବା ମାତ୍ରେ ଗୋଟେ ଟଙ୍କା ଗାଈର ଜ୍ୟାକେଟରୁ ତଳେ ପଡ଼ିଗଲା। ହୋଟେଲ ମାଲିକ ଏହାକୁ ଦେଖି ସେ ବହୁତ ଆଶ୍ଚର୍ଯ୍ୟ ହୋଇଗଲା। ଏହା ଦେଖି ସେ ଭାବିଲା, ଟଙ୍କା ଗାଈର ଜ୍ୟାକେଟରୁ ପଡ଼ୁଛି, ତାମାନେ ଇଏ ଯାହା ବି ହେଲେ ଗୋଟେ ଚମତ୍କାରୀ ଗାଈ ହୋଇଥିବ। ସେ ତାର ଲୋଭ ସମ୍ଭାଳି ପାରିଲା ନାହିଁ। ସେ ବିଶ୍ୱ ପାଖକୁ ଯାଇ ପଚାରିଲା, ଏଟା କ'ଣ ତମ ଗାଈ? ହଁ, ଏଟା ମୋ ଗାଈ। ତମେ ତାକୁ କୋଉଠିକି ନଉଛ? ମୁଁ ତାକୁ ବଜାରକୁ ନଉଛି, କାରଣ ମୁଁ ତାକୁ ବିକିବି। ଏହା ଶୁଣି ହୋଟେଲ ମାଲିକ ବହୁତ ଖୁସି ହୋଇଗଲା ଏବଂ କହିଲା, କୃଷକଟି ଜାଣିନି ଯେ ଏଟା ଗୋଟେ ଚମତ୍କାରୀ ଗାଈ, ସେଥିପାଇଁ ସେ ବିକିବାକୁ ନଉଛି। ଏଟା ଭଲ ହେଲା, ମୁଁ ଏବେ ତାକୁ କିଣିଦେବି। ଏହା ଭାବି ସେ ବିଶ୍ୱକୁ କହିଲା, ତମେ ଯଦି ତାକୁ ବିକିବାକୁ ନେଉଛ, ତାହେଲେ ମୁଁ ତାକୁ କିଣିବି। ଏହା କହି ବିଶ୍ୱକୁ ଏକ ବଡ଼ ଟଙ୍କାର ମୁଣିଟିଏ ଧରେଇ ଦେଲା। ବିଶ୍ୱ ଜାଣିଥିଲା ଯେ ଏହା ଗାଈର ପ୍ରକୃତ ମୂଲ୍ୟ ନୁହେଁ, କିନ୍ତୁ ଏଟା ବୋଧେ ପ୍ରଭୁଙ୍କର ଆଶୀର୍ବାଦ ଭାବି ସେ ନେଇଗଲା ଏବଂ କହିଲା, ଠିକ୍ ଅଛି, ଏବେ ଏହି ଗାଈଟି ତୁମର ହେଲା। ବିଶ୍ୱ ତା ଗାଈକୁ ଟଙ୍କା ସହିତ ବଦଳି କରି ଘରକୁ ଖୁସିରେ ଫେରିଲା। ସେ ଘରେ ପହଞ୍ଚିବା ମାତ୍ରେ ଚେୟାରରେ ବସି ଟଙ୍କାକୁ ଗଣିବାକୁ ଲାଗିଲା। ସେ ଭାବିଲା, ଏତେ ଟଙ୍କାରେ ମୁଁ ବହୁତ ଗୁଡ଼ିଏ ଗାଈ ଏବଂ ବହୁତ ଗୁଡ଼ିଏ ଜମି ମଧ୍ୟ କିଣିପାରିବି। ସେହି କ୍ଷଣି ରାମ ଏବଂ ଶ୍ୟାମ ବିଶ୍ୱ ଘରକୁ ଆସିଲେ ତାକୁ ଥଟ୍ଟା ପରିହାସ କରିବା ପାଇଁ। କିନ୍ତୁ ବହୁତ ଗୁଡ଼ିଏ ଟଙ୍କା ଦେଖି ସେମାନେ ଆଶ୍ଚର୍ଯ୍ୟ ହୋଇଗଲେ। ରାମ ଏବଂ ଶ୍ୟାମ ଯାହା ନିଜ ଆଖିରେ ଦେଖିଲେ, ସେମାନେ ବିଶ୍ୱାସ କରିପାରିଲେନି। ସେଥିପାଇଁ ସେ ପଚାରିଲେ, ଏଟା କେତେ ଟଙ୍କା? ବିଶ୍ୱ, ଏତେ ଗୁଡ଼ିଏ ଟଙ୍କା ତୁ ଆଣିଲୁ କେଉଁଠୁ? ଏହି ଟଙ୍କା ଗୁଡ଼ିକ ମୋତେ ଭଗବାନ ଦେଇଛନ୍ତି। ମୁଁ ମୋ ଗାଈକୁ ବିକି ଏତିକି ଟଙ୍କା ଆଣିଲି ଏବଂ ଏଥିରେ ମୁଁ ବହୁତ ଗୁଡ଼ିଏ ଗାଈ କିଣିପାରିବି ଏବଂ ଜମି ମଧ୍ୟ କିଣିପାରିବି। ଏହା ଶୁଣି ରାମ ଏବଂ ଶ୍ୟାମ ଜମା ବିଶ୍ୱାସ କରିପାରୁନଥିଲେ। ସେମାନେ ଯାହା ବି ଯୋଜନା କରିଥିଲେ, ସବୁ ବ୍ୟର୍ଥ ହୋଇଗଲା। ସେମାନେ ବହୁତ ଦୁଃଖିତ ହୋଇ ନିଜ ଘରକୁ ଫେରିଲେ।